ଧମାଲ କରିବାକୁ ପ୍ରସ୍ତୁତି ଆରମ୍ଭ କରିଛନ୍ତି ଓଡ଼ିଆ ଝିଅ। ଆସନ୍ତା ସେପ୍ଟେମ୍ବର ମାସରେ ଚୀନରେ ଖେଳାଯିବାକୁ ଥିବା 19ତମ ଏସିଆନ୍ ଗେମ୍ର ଜୁଜୁସ୍ ଖେଳରେ ପ୍ରତିନିଧିତ୍ୱ କରିବେ ଅନୁପମା। ଏଥିପାଇଁ ଉତ୍ତରାଖଣ୍ଡରେ ଅନୁଷ୍ଠିତ ହୋଇଥିବା ଚୟନ ଶିବିରରେ ସମସ୍ତ ପ୍ରତିଯୋଗୀଙ୍କୁ ପରାସ୍ତ କରିବା ସହ ଯୋଗ୍ୟତା ହାସଲ କରିଛନ୍ତି। କୋଚ୍ ହରିପ୍ରସାଦ ପଟ୍ଟନାୟକଙ୍କ ଅଧୀନରେ ଏବେ ଉତ୍କଳ କରାଟି ସ୍କୁଲରେ ପ୍ରଶିକ୍ଷଣ ଜାରି ରଖିଛନ୍ତି ଅନୁପମା। ଏଥିରେ ଭଲ ପ୍ରଦର୍ଶନ କରି ଦେଶ ପାଇଁ ସେ ମେଡାଲ ଜିତିବାକୁ ଲକ୍ଷ୍ୟ ରଖିଛନ୍ତି। ଯେହେତୁ 4 ବର୍ଷରେ ଥରେ ଆସେ ଗେମ୍, ତ ପିଲାଙ୍କ ପ୍ରତିବର୍ଷର ପରଫର୍ମାନ୍ସ ଅନୁସାରେ ପିଲାଙ୍କ ପଏଣ୍ଟ ହୋଇଥାଏ, ତ ପିଲାଙ୍କ ସିଲେକ୍ସନ୍ ରାଙ୍କିଙ୍ଗ ରହିଥାଏ। ଯେଉଁ ପିଲାମାନେ ଟପ୍ କରିଥାନ୍ତି ପ୍ରତିବର୍ଷ ଧରିକି, ତ ସେଇ ପିଲାମାନେ ଯେଉଁମାନେ ରେଗୁଲାରଲି କରିଥାନ୍ତି ତାଙ୍କ ନିହାତି ପରଫର୍ମାନ୍ସ ଭଲ ରହିବ, ତ ସେଇ ପିଲାମାନଙ୍କ ସହିତ କଣ୍ଟେଷ୍ଟ ହୋଇଥାଏ ଟପ୍ ଗେମ୍। ଆଉ ପ୍ରସ୍ତୁତ ଭଲ ଭାବରେ ଚାଲିଛି, କାରଣ ଏଇଟା ବହୁତ ଦେଖାଯିବ ଇଜି, କିନ୍ତୁ ବହୁତ ଟଫ୍ ଗେମ୍। ହୋଲ୍ ବଡ଼ି ଏକ୍ସରସାଇଜ୍ ସହିତ ପୁରା ପ୍ରତି ମୁହୂର୍ତ୍ତରେ ଡେଞ୍ଜର୍ର ସିଚୁଏସନ୍ ଥାଏ, ଏନି ଜଏଣ୍ଟ ଡିସ୍ଲୋକେଟ୍ ହୋଇପାରେ ଯଦି ଟିକେ ବି କେୟାରଲେସ୍ ହେବେ ଆପଣ। ପୂର୍ବରୁ ଏହି ଖେଳରେ ଅନେକ ଜାତୀୟ ଏବଂ ଅନ୍ତର୍ଜାତୀୟ ମେଡାଲ ଜିତିଛନ୍ତି ଅନୁପମା। ସେହି ପ୍ରଦର୍ଶନ ଯଦି ଏହି ଏସୀୟ ଗେମ୍ରେ କରନ୍ତି ସେ ନିଶ୍ଚିତ ଭାବେ ମେଡାଲ ଜିତିବେ ବୋଲି କହିଛନ୍ତି ଓଡ଼ିଶା ଜୁଜୁସ୍ ଆସୋସିଏସନ୍ର ସାଧାରଣ ସମ୍ପାଦକ ଡକ୍ଟର ହରିପ୍ରସାଦ ପଟ୍ଟନାୟକ। ଏହାସହ ସରକାରୀ କିମ୍ବା ବେସରକାରୀ ପ୍ରୋତ୍ସାହନ ଏହି କ୍ରୀଡ଼ା ପ୍ରତି ଆଗେଇ ଆସିଲେ ଆଗକୁ ଅନେକ କ୍ରୀଡ଼ାବିତ୍ ବାହାରିବେ ବୋଲି ସେ କହିଛନ୍ତି। ଯେଉଁମାନଙ୍କ ସ୍କିଲ୍ ଅଧିକା, ଯେଉଁମାନଙ୍କର କାପାସିଟି ଅଧିକା, ଆବିଲିଟି ଅଧିକା, ସେମିତିଆ ଫାଇଟର୍ ପାଆନ୍ତା, ତା'ର ସ୍କିଲ୍ଟା ଆଉ ଟିକେ ସାର୍ପେଣ୍ଟ ହୁଅନ୍ତା। କାରଣ ସେ ଯେତେବେଳେ ଏସିଆନ୍ ଗେମ୍ ଯିବ, ସି ହାଜ୍ ଟୁ ଫେସ୍ ଦ ବେଷ୍ଟ ଜୁଜୁସୁ ଫାଇଟର୍ସ ଅଫ୍ ଦ ଏସିଆ, ସେଠି ଫାଇଟ୍ ବହୁତ ଟଫ୍ ହେବ। ତଥାପି ଆଶା ରଖିଛୁ, ଆମେ ଆଶା ରଖିଛୁ ଏବେ ତାକୁ ବାହାରକୁ କେଉଁଠୁ ପଠାଇବୁ, ଯେଉଁଠି ବେଶୀ ପିଲା ଅଛନ୍ତି, ଯେଉଁମାନେ ତା ସାଙ୍ଗେ କମ୍ପିଟ୍ କରିକିନା ତା ସାଙ୍ଗେ ପ୍ରାକ୍ଟିସ୍ କରିକି ତା'ର କାପାସିଟି, ତା ସ୍କିଲ୍କୁ, ତା'ର ଷ୍ଟାଣ୍ଡାର୍ଡ଼କୁ ଆଉ ଟିକେ ଏନହାନ୍ସ କରିପାରିବେ। ଏସିଆନ୍ ଗେମ୍ରେ ପ୍ରତିପକ୍ଷ ଖେଳାଳିଙ୍କୁ ଟକ୍କର ଦେବାକୁ ହେଲେ ଅନୁପମାଙ୍କୁ ଦରକାର ଉତ୍ତମ ପ୍ରତିଯୋଗୀ। ଏଥିପାଇଁ ସେ ବିଦେଶ ଯାଇ ପ୍ରଶିକ୍ଷଣ ନେବାକୁ ଯୋଜନା କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ପ୍ରଶାନ୍ତଙ୍କ ସହ ସୁଶାନ୍ତ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।